କାଖରେ ବ୍ୟାଗ, ହାତେ କାର୍ଡ ନେଇ ଆରେ ବାହାରିଲି ବିପିଏଲ ଚାଉଳ ପାଇଁ। ମୋ ଖୁସିର ସୀମା ନାହିଁ। ଧନ୍ୟ ହେ, ଧନ୍ୟ ହେ, ଧନ୍ୟ ତୁମେ ନବୀନ ସାଇଁ। ଧନ୍ୟ ହେ, ଧନ୍ୟ ହେ, ଧନ୍ୟ ତମେ ନବୀନ ସାଇଁ। କଣ କଲି ରେ ଚଣ୍ଡାଳ? ହରେ, ବିପିଏଲ କାର୍ଡ ଆଣିବା ବଦଳରେ ବାହାଘର କାର୍ଡ ଧରି ପଳେଇଛି। ଛି ଛି ଛି, ଫେରିକି ପଳେଇବାକୁ ପଡିବ। ହଁ, ପେପରଟାରେ କଣ ବାହାରିଛି ଦେଖିଦିଏ ଟିକେ। ମୋଦିଙ୍କୁ 8 ମାସର ଚାଉଳ ମାଗିଲେ ନବୀନ। କଣ ଶୁଣିଲା ଏ କାନ? ଆରେ, ନବୀନ ବାବୁକୁ ଏତେ ଅଭାବରେ ଚଳୁଛନ୍ତି, ସେ ଚାଉଳ ଆଣିଲେ ଏଠି ରୋଷେଇ କରିବେ। ମଉସା, ବ୍ରଜ ମଉସା, ଆଜି କଣ ଗୋଟେ ଭଲ ରୋଷେଇ ବାସ ହବ ବୋଧେ, ଯାହା ଜଣା ପଇଲାଣି ଆଉ। ରୋଷେଇ କରିବାକୁ ମୁଁ ଚାଉଳ ପାଇଁ ଯାଉଛି। ଆଉ ଯାଉନ, ଅସୁବିଧା କଣ ହେଲା? ଆରେ, ବେକ ନେଇକି ଯାଉଥିଲି। ଆରେ, ଖବରଟା ପଢିକି ପୁରା ମୁଁ କାଟ ହେଇଯାଇଛି ରେ। କାହିଁକି? ଖବର ଏମିତି କଣ ବାହାରିଛି କି? ଖବର ବାହାରିଛି ଧନ, ମୋଦିକୁ ଚାଉଳ ମାଗିଲେ ନବୀନ। କଥାଟା ମତେ ବହୁତ ବାଧୁଛି। ମୁଁ ତାକୁ ପ୍ରଭୁ ବୋଲି ମାନିଥିଲି। ଆଚ୍ଛା ବାବା, ମତେ କହିଲୁ, ଆରେ ଆମକୁ ଚାଉଳ କିଏ ଦଉଛନ୍ତି? ନବୀନ ବାବୁ ଦଉଛନ୍ତି ନା ମୋଦି ଦଉଛନ୍ତି? ଆଉ ଚାଉଳ କିଏ କଣ ଦବ? ଚାଉଳ ତ ଜଣେ ଦବା ଲୋକ ଅଛନ୍ତି। ଓଡିଶା ସାରା ଗାଁ ଗହଳିରେ ଯାହାକୁ ପଚାରିବ, ତା ତୁଣ୍ଡରୁ ବାହାରିବ ନବୀନ ବାବୁ ଚାଉଳ ଦଉଛନ୍ତି। ଆଉ କିଏ କଣ ପୁଣି ଦବ? ଆରେ ନବୀନ ବାବୁ ଏତେ ଡାଉଟ କଣ ତମର? ଆରେ, ନବୀନ ବାବୁ ଯଦି ଚାଉଳ ଦଉଛନ୍ତି, ତାହେଲେ ସେ କେନ୍ଦ୍ରକୁ କାହିଁ ମାଗିକି ଆଣୁଛନ୍ତି? ଆରେ, ସଂଘୀୟ ବ୍ୟବସ୍ଥା ଅନୁସାରେ କଣ ଗୋଟେ ମାଗୁଥିବେ। ଏଥିରେ ତମର କଣ ଅସୁବିଧା ହେଇଯାଉଛି? ତମେ ତ ଚାଉଳ ପାଇବା ଲୋକ ପାଉଛ। ଭଲ ଆଉ। ଆରେ, ସିଏ ସିଆଡୁ ଚାଉଳ ପଠଉଛନ୍ତି, ମୋଦିଙ୍କ ଚାଉଳ ଆଣିକି ନବୀନ ବାବୁ ଆମକୁ ବାଣ୍ଟିକି ଦଉଛନ୍ତି, ଆଉ ନିଜେ ନାଁ ନଉଛନ୍ତି। ଆରେ, ଚାଉଳ ତାଙ୍କର ନା ୟାଙ୍କର? ହେ ପ୍ରଭୁ, ମୁଁ କଣ ଭାବିଥିଲି, କଣ ସବୁ ହେଇଗଲା। ମୋ ମୁଣ୍ଡ କିଛି କାମ କରୁନି। ଇଚ୍ଛା ହଉଛି ମୁଣ୍ଡ କୋଉଠି ବାଡେଇବି। ପ୍ରଭୁ, ମତେ ଜାଗା ଦିଅ, ମୁଣ୍ଡ କୋଉଠି ଏ ମଉସା, ରୁହ, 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 ମଉସା, ରୁହ। ମୋ ମୁଣ୍ଡ ବାଡି ଏ ମଉସା, ପ୍ରକୃତ ତମ ମୁଣ୍ଡ ଖରାପ ହେଇଗଲାଣି ଆଉ। ତମ ମୁଣ୍ଡ ପ୍ରକୃତ ଖରାପ। ମୋ ମୁଣ୍ଡ ଖରାପ? ହଁ, ଖରାପ ହେଇଗଲାଣି। ଆରେ, ମୁଖ୍ୟମନ୍ତ୍ରୀ ଏଡେ ବଡ ଲୋକ, ସେ ପ୍ରଧାନମନ୍ତ୍ରୀ କି ଚାଉଳ ମାଗୁଛନ୍ତି, ତାଙ୍କ ମୁଣ୍ଡ ଠିକ ଅଛି। ମୁଁ ଚାଉଳ କଥା ଉଠେଇଦେଲି ବୋଲି ତୁ କହୁଛୁ ମୋ ମୁଣ୍ଡ ଖରାପ ଅଛି। ଖରାପ ନୁହଁ, ଟିକେ ବୁଝୁନ ଆଗ। କଣ ବୁଝି? କଣ ପାଇଁ ମାଗିଲେ ସେ, କଣ ମାଗିଛନ୍ତି ତ ବୁଝୁନ। କଣ ହେଇଥିଲା? କାହିଁ ମାଗୁଛୁ? ମାଗୁଛନ୍ତି ଏଇଥିପାଇଁ, ଆକ୍ଚୁଆଲି ଯୋଉ କରୋନା ଆସିଥିଲା, 2 ବର୍ଷ ହେଲା, କେନ୍ଦ୍ରରୁ ଗୋଟେ ଯୋଜନା କରିଥିଲେ ପ୍ରଧାନମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ କେହି ଭୋକିଲା ରହିବେନି ବୋଲିକି ସେ ମାଗଣା ଚାଉଳ ଦେଇଥିଲେ। ଆଚ୍ଛା। ଆଉ ତମେ ତ ଜାଣିଛ, ବର୍ତ୍ତମାନ ଓଡିଶାରେ ଆମର କରୋନା ଅଛି ମଧ୍ୟ। ଅଛି। ହଁ, କରୋନା ଦିନକୁ ଦିନ ବଢୁଛି। ସେଇଥିପାଇଁ ନବୀନ ବାବୁ ଗୋଟେ ଚିଠି ଲେଖିଲେ ଯେ ଆଉ 8 ମାସର ଚାଉଳ ଓଡିଶାକୁ ଦିଅ। ହଁ? ହଁ। ହରେ, ତା ମାନେ ସିଏ ଚାଉଳ ଦଉଛନ୍ତି, ତାକୁ ବାଣ୍ଟିକି ନାଁ ନଉଛନ୍ତି। ଇଏ ଚିଠି ଲେଖିକି ଦେବେ, ସେ ଚାଉଳ ଦେବେ, ସେଇ ଚାଉଳକୁ ଆମକୁ ବାଣ୍ଟି ଦେବେ, ତାର ପଞ୍ଚାୟତର ସବୁ ଯାକ ଭୋଟ ସେ ହାତକି ନେଇକି ଯିବେ। ହେ ପ୍ରଭୁ, ମୁଁ ମୁଣ୍ଡ କୋଉଠି ବାଡେଇବି? ମୁଁ ତାକୁ ଭଗବାନ ବୋଲିକି ଶହ ଶହ ଥର ମୁଣ୍ଡିଆ ମାରୁଛି। ଆରେ, ମୋଦି ଚାଉଳ ଦଉଛନ୍ତି ବୋଲି ମୁଁ ତାଙ୍କ ନାଁ ଦିନେ ଧରିନି। ମୋଦି କଣ ଭାବୁଥିବେ ମତେ କହୁନୁ, ମତେ କଣ ଭାବୁ ଆରେ, ମୋଦି କଣ ଭାବିବେ? ଆଉ ଖରାପ ହେଇନି କି? ସେ ଚାଉଳ ଦଉଛନ୍ତି, ମୁଁ ମୁଣ୍ଡିଆ ମାରିବାର ନାହିଁ? ଆରେ, ମୋଦି କିଛି ଭାବିବେନି। ମୋଦି ତମକୁ ଜାଣିଛନ୍ତି ନା ଚିହ୍ନିଛନ୍ତି? ମୋଦି କଣ ଭାବିବେ? ମୋଦି ଖରାପ ଭାବିବେନି? କିଛି ଭାବିବେନି। ଆରେ, ସିଏ ତମକୁ ଜାଣି ନାହାନ୍ତି କି ଚିହ୍ନି ନାହାନ୍ତି। ନାଇଁ, ନବୀନ ବାବୁ ତମକୁ ଚିହ୍ନିଛନ୍ତି, ତମ ପେଟ ଚିହ୍ନିକି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରୁଛନ୍ତି, ହେଲା? ଯୋଜନା କରୁଛନ୍ତି। ତମର ଯେତେବେଳେ ଦେହ ପା ଖରାପ ହଉଛି, ଆମ୍ବୁଲାନ୍ସ ଆସିକି ଦୁଆରେ ଠିଆ ହଉଛି। ତାପରେ ତମେ ମେଡିକାଲ ଯାଉଛ, ମାଗଣା ଔଷଧ ଖାଉଛ, ଦେହ ଭଲ କରିକି ଆଉଛ। କିଏ ଦଉଛି? ସବୁ ନବୀନ ବାବୁ, ସବୁ ନବୀନ ବାବୁ। ଆରେ, ସତ କଥାରେ ହେଇଟା ଠିକ କଥା। ଆରେ, ଏଠି 5 ଟଙ୍କିଆ ଡାଲମା ଭାତ ବି ଦଉଛନ୍ତି। ମାଗଣା। ସବୁ ମାଗଣାରେ। ଆରେ, ସବୁ, ଜାଣିଛୁ, ସବୁ। ମୋ ମାଉସୀ ଦେହ ଖରାପ ଥିଲା, ମୋ ପୁତୁରା ଫୋନ କଲା, ଆରେ ଗାଡି ଧାଡୁକୁ ଆସିକି ମୋ ଦୁଆରେ ହାଜର। ବାବା, ମୁଁ ବୁଝିପାରୁନାହିଁ, ହେ ଗାଈ କାହାର? କଣ ଗାଈ? ପାଟି ନାଗିଗଲା। ଗାଡି କାହାର? ଗାଡି ପୁଣି କାହାର କଣ? ଗାଡି ହଉଛି ରାଷ୍ଟ୍ରୀୟ ଆମ୍ବୁଲାନ୍ସ ସେବା, ହେଲା? କେନ୍ଦ୍ର ସରକାର ଗାଡି ଦେଇଛନ୍ତି, ଆମ ରାଜ୍ୟରେ ଚାଲୁଛି, ମାନେ ସେଟା ଯୋଜନା କାର? ସେଟା ଆମର ନା ଆଉ? ଆରେ, ଜଣକର ଖାଉଛୁ, ଜଣକର ଗୁଣ ଗାଉଛୁ, ଆମକୁ ଧର୍ମ ସହିବଟି ହେଁ? କଣ କଲା? ଆରେ, ଗାଡିଟା ତାଙ୍କର, ତେଲ ଖାଲି ତମର ହେଁ? ଆରେ, ଖାଲି ତେଲ ପକେଇ ତମେ ଗାଡି ମାଲିକ ଭଳିଆ କଥାବାର୍ତ୍ତା କରୁଛ, ହାଁ? ତମେ କଣ ଭାବୁଛ କିରେ? ଆରେ, ମୁଁ ମୋଦିଙ୍କୁ ତଳେ ପକେଇକି ନବୀନ ବାବୁ କେତେ ପ୍ରଭୁ ବୋଲି ମୁଣ୍ଡିଆ ମାରୁଛି। ମୋଦି କଣ ଭାବୁଥିବେ କହିଲୁ? ମତେ ଭାରି ଖରାପ ଲାଗୁଛି। ଆରେ, ମୋଦି କିଛି ଭାବିବେନି। I, ଶୁଣ ଶୁଣ, ତମେ କାହିଁ ମୋଦି ଭାବିବେ, ମୋଦି ଖରାପ ଭାବିବେ, ମୋଦି ଭାବିବେ ଏମିତି ହଉଛ? ମୋଦି ଖରାପ ଭାବିବେନି କି ଭଲ ଭାବିବେନି, ତମକୁ ସେ ଜାଣିନାହାନ୍ତି। ଆରେ, ନବୀନ ବାବୁ ତମକୁ ଚିହ୍ନିଛନ୍ତି, ଜାଣିଛନ୍ତି। ସେଇଥିପାଇଁ କଣ କରିଛନ୍ତି? ପେଟକୁ ଭାତ, ମୁଣ୍ଡକୁ ଛାତ ତମ ପାଇଁ ଦେଇଛନ୍ତି। ଆଉ ତମେ ସେଇ ଘରେ ରହୁଛ, ଆରାମରେ ରହୁଛ। ଗଲା ବର୍ଷ ତମେ ଗୋଟେ ଘରେ ଖଣ୍ଡିଏ ପାଇଛ ନା ନାଇଁ? ବିଜୁ ପକ୍କା ଘର ଯୋଜନାରେ ପାଇଛ ଆଉ ଶାନ୍ତିରେ ରହିଛ ନା ନାଇଁ? ସବୁ ନବୀନ ବାବୁ। କାଇଁ ପାଇଛି, ମିଛ କାହିଁ କହିବି? ଅବଶ୍ୟ ସରପଞ୍ଚକୁ ହାତ ଗୁଣ୍ଡେ ଦେଇଛି, ପାଇଛି। ମିଛ କହିବାଟା ଭଲ ନୁହଁ। ସରପଞ୍ଚକୁ ଦେଇଛ? ଆଚ୍ଛା, ବୁଢାଟି ହେଇକି ମିଛ କହୁଛ? ନା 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 ନା, ମୁଁ ସତ କହୁଛି। ମୁଁ ବିଜୁ ପକ୍କା ଘର ଖଣ୍ଡିଏ ପାଇଛି, ଦୁଆରେ ଗୋଟେ ବଡ ଫଳକ ବି ମାରିଦେଇଛି, ଆରାମରେ ଘରେ ଶୋଇଛି। ପୁଣି କଣ ଲାଗିବ କାମୁଡୁଛ? ଆରେ ବାବା, ଏଇ ଯୋଉ ଫଳକ ଖଣ୍ଡିକ ଦୁଆରେ ମୁଁ ମାରିଛି, ବଡ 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 ଅକ୍ଷରରେ ଲେଖା ହେଇଛି ବିଜୁ ପକ୍କା ଘର। ତଳେ କଣ ଛୋଟିଆ ଛୋଟିଆ ଅକ୍ଷରରେ ଲେଖା ହେଇଛି, ତାକୁ ଜବ କାଚ ପକେଇକି ଦେଖିଲି, ଲେଖିଛି ପ୍ରଆଜୁ। ପ୍ରଆଜ ମାନେ ପ୍ରଆଜ। ତମର ଏତେ କଥାରୁ କଣ ମିଳୁଛି? ତମେ ବିଜୁ ପକ୍କା ଘର କଣ, ହଁ? କଣ ଗେନ୍ଧୁରୁଛୁ? କଣ ଗେନ୍ଧୁରେଇଲି? ଗେନ୍ଧୁରୁଛୁ କଣ? କଣ ଗେନ୍ଧୁରେଇଲି? ପ୍ରଆଜୁ। ବଡ କଣ ଅସୁବିଧା? ବଡ ବଡ ଅକ୍ଷରେ କଣ ଲେଖା ହେଇଛି? ବିଜୁ ପକ୍କା ଘର ଯୋଜନା, ହିତାଧିକାରୀଙ୍କ ନାମ ଲେଖା ହେଇଛି ତମ ନାଁ। ହିତାଧିକାରୀଙ୍କ ନାମ। ବ୍ରଜ ବିହାରୀ ସୁବୁଦ୍ଧି, ସବୁ ଲେଖା ହେଇଛି। ସେ ପ୍ରଆଜ ଗୋଟେ ଲେଖା ହେଇଛି, ପ୍ରଆଜ ଆଉ କଣ? ଆରେ ପୁଅ, ତୁ ତ ବିଜୁ ପକ୍କା ଘର ତ ଏଡେ ଏଡେ ବଡ ପାଟିରେ କହୁଛୁ, ପ୍ରଆଜକୁ ଏତେ ସ୍ଲୋ କହୁଛୁ। ପ୍ରଆଜ ମାନେ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଓ, ଆରେ ତାଙ୍କ ଘର ତମେ ନାଁ ନଉଛ, ତା ମାନେ ମୁଁ ପିନ୍ଧୁଥିବା ସାର୍ଟ ଜଣଙ୍କର, ବୋତାମ ଆଉ ଜଣଙ୍କର। ଆରେ, ମୋଦି ମତେ କଣ ଭାବୁଥିବି? ମୋ ମୁଣ୍ଡ କୋଉଠି ବାଡେଇବି ପ୍ରଭୁ? ମୁଣ୍ଡ କୋଉଠି ବାଡେଇବି? ମଉସା! ମୁଣ୍ଡ ମଉସା! ବାଡ଼ାନି। ତମ ମୁଣ୍ଡ ବାଡ଼ାନି, ମୁଣ୍ଡ ବାଡ଼ାନି, ମୁଣ୍ଡ ବାଡ଼ାନି। ତମକୁ ମୁଁ ରିକ୍ୱେଷ୍ଟ କରୁଛି, ଏ ମୁଣ୍ଡ ବାଡ଼େଇକି ମୁଣ୍ଡକୁ ଏମିତି ଖରାପ କରନା। ଆଗାମୀ ପଞ୍ଚାୟତ ନିର୍ବାଚନ, ଆଗକୁ ଯୋଉ ପୌର ଇଲେକ୍ସନ ଆସୁଛି, ତମେ ସେଇଠି ଖାଲି ଶଙ୍ଖକୁ ଭୋଟଟା ବାଡ଼ାବ। ହଇରେ, ତୁ ତ ମତେ ବୁଝଉଛୁ, ସବୁ ଯୋଜନା ତ ତମର 50-50। କେନ୍ଦ୍ର ରାଜ୍ୟ ମିଶିକି ସବୁ 50-50। ଆମେ କଣ ଭୋଟ ଦବୁ 50-50? ଚୁପ୍।